କ'ଣ ପାଇଁ ମୁଁ ଆଜି ମନ୍ଦିର ଗଲିନି, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଗାଧେଇ ପାଧେଇ ଆସି ନୂଆ ଶାଢ଼ୀ ଟିକେ ପିନ୍ଧିଦେଲି। ଦେଖନ୍ତୁ, ମୋ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ନା? ଆଉ ମୁଁ ଆସିଲା ବେଳକୁ ଦେଖେ ତ ମୋ ବଡ଼ ଯା ଆଉ ମୋ ଝିଅ ବସିକି ମୁର୍ଜ ପକାଇବା ଆରମ୍ଭ ହେଇଗଲାଣି। ତାପରେ ମୋ ପୁଅ ମୋ ସ୍ୱାମୀକି ବାହାରି ପଡ଼ିଲେ ଆମ ଗାଁ ଅସୁଲପୁର ମନ୍ଦିର। ସିଏ ସାଙ୍ଗ ସାଙ୍ଗ ହେଇପଡ଼ିଲେ, କିନ୍ତୁ ମୋତେ ସାଙ୍ଗରେ ନେଲେନି। ମୁଁ କ'ଣ ପାଇଁ ଗଲିନି, ଆପଣଙ୍କୁ କହିବି। ଟିକେ ଚଉରା ପାଖରେ ନମସ୍କାର ହେଇ ମୁର୍ଜ ପକା ଆରମ୍ଭ କଲି। ଦେଖୁନାହାନ୍ତି, ମୁଁ କ'ଣ ମୁର୍ଜ ପକାଉଛି, ଆପଣମାନେ ଭାବିକି ଚିନ୍ତାରେ ରହୁଥିବେ। ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ। ଏବେ ତ ଆପଣମାନେ ଜାଣିସାରିଥିବେ ମୁଁ କ'ଣ ପକାଉଛି। ଜଗତର ନାଥ ଜଗନ୍ନାଥ, ସିଏ ଆମ ଗଳାର ମାଳି। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଭଲ ପାଆନ୍ତି ଆଉ ଆମେ ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁ। ସିଏ ବି ଆମକୁ ବହୁତ ସ୍ନେହ ଶ୍ରଦ୍ଧା କରେ। ସେଥିପାଇଁ ମୁଁ ଆଜି ତାଙ୍କରି ମୁର୍ଜ ମୋ ହାତରେ, ନିଜ ହାତରେ ବିରାଜମାନ କରୁଛି। ଯଦି ଭୁଲ ଭଟକା ହେଇଯାଇଥିବେ, କ୍ଷମା କରିଦେବେ। ଏବେ ଦେଖନ୍ତୁ, ମୋ ଜଗନ୍ନାଥ ଭଲ ଲାଗୁଛନ୍ତି ନା? ତାପରେ ଟିକେ ଫଟୋ ସଟୋ ଉଠେଇ ଦେଇକି, ଆପଣମାନଙ୍କୁ ମୁଁ କହୁଥିଲି ନା, ମୁଁ କ'ଣ ପାଇଁ ମନ୍ଦିର ଯିବିନି। ଆକ୍ଚୁଆଲି ମୋ ଶ୍ୱଶୁର ମରିବାକୁ ବର୍ଷେ ହେଇଗଲାଣି। ଡିସେମ୍ବର 3 ତାରିଖରେ ତାଙ୍କର ବର୍ଷିକିଆ। ସେଥିପାଇଁ ମୁଁ ଆଉ ମୋ ସ୍ୱାମୀ ଯେହେତୁ କ୍ରିୟା ଧରିଛୁ, ଆମେ ଦୁଇ ଜଣ ମନ୍ଦିର ବି କେଉଁ କିଛି ଭଲ ମନ୍ଦ ବି କରିନୁ। ଆପଣମାନେ ଭାବୁଥିବେ ମୁର୍ଜ ବି ପକାଇବା କଥା ନୁହେଁ, କିନ୍ତୁ ଖୁସି ଟିକେ ଲାଗିଲା, ମୁଁ ପକାଇଦେଲି। ତେଣୁକରି କ୍ଷମା କରିଦେବେ। ଆଉ ଆପଣମାନେ ଦେଖନ୍ତୁ, ମୋ ମୁର୍ଜ କେମିତି ଆପଣଙ୍କୁ ଭଲ ଲାଗିଲା? ମୁଁ ଆଉ ମୋ ଶ୍ୱଶୁରଙ୍କ ବର୍ଷିକିଆ ଡିସେମ୍ବର ମାସରେ ସରିଲେ ମୁଁ ସବୁ ମନ୍ଦିରକୁ ଯିବି ବୋଲି ଇଚ୍ଛା କରିଛି। ପୁରୀ ଜଗନ୍ନାଥ ମନ୍ଦିର ବି ଡୋରି 7 ବର୍ଷ, 9 ବର୍ଷ ହେଇଗଲା, ମୁଁ ଯାଇପାରୁନି। ତା ଡୋରି ମୋତେ ଲଗେଇ ପାରୁନି। ମୁଁ ବହୁତ ମନ ଦୁଃଖ କରୁଛି। ଆଜିର ଭିଡ଼ିଓ ବ୍ଲଗ୍ ମୋର ସରୁଛି। ଜୟ ଜଗନ୍ନାଥ।